ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଡ଼ବିଲ ସୁଧୁସାଇଲ ଖେରସରେ। ଏଇଟା ହେଉଛି ଶିଶୁ ସିଦ୍ଧ ଶ୍ରୀ ଧୁନ୍ଦରାମ ମହାରାଜଙ୍କର ଆଶ୍ରମ। ମାଳିକା ଭକ୍ତଙ୍କର ମହାସମାବେଶ। ମାଳିକା ମଣ୍ଡଳ 16 ମଣ୍ଡଳ ମଧ୍ୟରେ ଆଦ୍ୟ ମଣ୍ଡଳ ମା ଶାରଳା ମଣ୍ଡଳରେ। ସତ୍ୟଭଞ୍ଜ ଆଜି ତ ପ୍ରଥମ ମୁଁ ଖେରସରେ ତାଙ୍କୁ ଗୋଟେ ଭଲ କଥା କହିଥିଲି, ଯାହାକି କଳିଯୁଗରେ ରାମଦାସ ଅଚ୍ୟୁତଙ୍କୁ ପଚାରୁଥିଲେ, ଅଚ୍ୟୁତ କହୁଥିଲେ ଏବଂ ଅଚ୍ୟୁତ ପଚାରୁଥିଲେ ନିରାକାର ଦାସଙ୍କୁ ପଚାରୁଥିଲେ, ନିରାକାର ଦାସ ଉତ୍ତର ଦେଉଥିଲେ। ବେଦାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଏବଂ ସେଇ ହାଜିପୁର, ଯେଉଁ ହାଜିପୁର କଲେଜ ପାଖରେ ଏବଂ ଜଗତସିଂହପୁର ତ ଏକତ୍ରିତ ହେବେ ସାଧୁ ସନ୍ଥ। ଏଇଠାରେ ମଧ୍ୟ ସାଧୁ ସନ୍ଥ ମଧ୍ୟ ବଛା ବଛି ବେଳ ଆରମ୍ଭ। ଏ ବର୍ତ୍ତମାନ ବଛା ବଛି ହେବେ, କିଏ ସତ ଆଉ କିଏ ମିଛ ସବୁ। ସେଇଥିପାଇଁ କହିଥିଲି ସତ୍ୟମଞ୍ଜକୁ ଯେ ରାମଦାସ ଆସିବ, ସେ ସମସ୍ତକୁ ପରୀକ୍ଷା କରିବ। ଧାମରେ ଯୋଉ ବଡ଼ ପଣ୍ଡା, ସେ ମଧ୍ୟ ଆସି, ରାମଚନ୍ଦ୍ର ବଡ଼ ପଣ୍ଡା ସାମନ୍ତ ମହୋଦୟ, ସେ ମଧ୍ୟ ଯୋଗ ଦେବେ। ବିଶ୍ୱରେ ମାଳିକା ଏବଂ ମହାପୁରୁଷ ମାନଙ୍କୁ କୋଉଠି ପ୍ରତି କୋଣ ଅନୁକୋଣରେ ସମସ୍ତେ ଲୁଚି ରହିଛନ୍ତି ଯେ ଖାଲି ଜଣେ ଭକ୍ତ ଅଛନ୍ତି, ତା ମଧ୍ୟରେ ମଧ୍ୟ କେତେ ହଜାର ଲକ୍ଷ ମାତୃମଣ୍ଡଳୀ ମଧ୍ୟ ତା ଭିତରେ ଲୁଚିକି ଅଛନ୍ତି, ସେମାନେ ମଧ୍ୟ ଖୋଜା ହେଇକି ବାହାରିବେ। ତେଣୁ ମୁଁ ନିଶ୍ଚୟ କାମନା କରୁଛି। ଓଡ଼ିଶାର ସବୁ ଜିଲ୍ଲାରୁ ଭକ୍ତମାନେ ଆସୁଛନ୍ତି ଆଉ ଦେଶର ସବୁ ପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ନିଶ୍ଚୟ, ଇଏ ତ ବହୁତ ଆନନ୍ଦର କଥା। ଏଇଠି ସମସ୍ତେ ରାଷ୍ଟ୍ରୀୟ ସାଧୁ ସନ୍ଥ ମାନେ। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, କଳିଯୁଗରେ ଇଏ ନିଜର ଓଡ଼ିଆ ଠାରୁ ଆରମ୍ଭ କରି ଏ ସଂସାରରେ ଯେତେ ଭାଷା ଅଛି, ଇଏ ସମସ୍ତେ ତାଙ୍କର ତଳକୁ ତଳକୁ ଗୋଡ଼ ଟାଣୁଛନ୍ତି। ଯୋଉ କଙ୍କଡ଼ା ପଛକୁ ଯାଏ, ଆଗକୁ କେବେ ଯାଏନି। ତେଣୁ କଳି ଯୁଗରେ ଯୋଉ ଭକ୍ତ ବଛା ବଛି ବେଳ ଆସିଲା, ଏବେ ସେଇଟାରେ ହିଁ ଭକ୍ତ ବଛା ବଛି ହେବ ଏବଂ ସନ୍ଥ କିଏ, ସାଧୁ କିଏ, ସନ୍ନ୍ୟାସୀ କିଏ, ନାଗାନ୍ତ କିଏ, ବେଦାନ୍ତ କିଏ, ଯୋଗାନ୍ତ କିଏ ଆଉ ଉପଯୁକ୍ତ ସନ୍ନ୍ୟାସୀ ଠିକଣା ବେଳେ ପରୀକ୍ଷା ଦେବେ। ପୁଣି ଆଗକୁ ମଧ୍ୟ ଆହୁରି ଆସିବ ଝରିହାଟ ପଡ଼ିଆ ଏବଂ ତା ମଧ୍ୟରେ ମଧ୍ୟ ଆମର ଦୋପଟି ଅଛି। ଧୂପଟି ମଧ୍ୟ ଏପର୍ଯ୍ୟନ୍ତ କିଛି ତାର ପ୍ରଘଟ ହେଇନି। ଏଇଠାରେ ମଧ୍ୟ ଢମନଗର ଗୋଟିଏ ଅଛି, ସେଇଠାରେ ମଧ୍ୟ ଢାଙ୍କୁଣି ପଡ଼ିଛି, ଲୋକନାଥ ସେଇଠାରେ ଅଛନ୍ତି। ତେଣୁ ସମୟ ଆସିଲାଣି ଭକ୍ତମାନଙ୍କର ବଛା ବଛି ବେଳ। ତେଣୁ ସତ୍ୟମଞ୍ଜକୁ ମୁଁ ଆହୁରି ଅଧିକା କଲ୍ୟାଣ କରୁଛି, ସେ ତାଙ୍କର ସତ୍ୟକୁ ପ୍ରକାଶ କରୁ। ବଳ ଜଗନ୍ନାଥ ସ୍ୱାମୀଙ୍କ ବିଦ୍ୟାର୍ଥୀ ବୋଲନ୍ତି କବାର, ବଳଭଦ୍ର ଠାକୁର ବିଦ୍ୟାର୍ଥୀ ବୋଲନ୍ତି କବାର, ସୁଭଦ୍ରା ମାତାଙ୍କ ବିଦ୍ୟାର୍ଥୀ ବୋଲନ୍ତି କବାର, ଚକ୍ରାଜ ସୁଦର୍ଶନ ବିଦ୍ୟାର୍ଥୀ ବୋଲନ୍ତି କବାର, ମହାଲକ୍ଷ୍ମୀ ବିଦ୍ୟାର୍ଥୀ ବୋଲନ୍ତି କବାର, ବିମଳା ଦେବୀଙ୍କ ବିଦ୍ୟାର୍ଥୀ ବୋଲନ୍ତି କବାର, ଧୁନ୍ଦରାମ ବାବାଙ୍କ ବିଦ୍ୟାର୍ଥୀ ବୋଲନ୍ତି କବାର, ଅନନ୍ତ କୋଟି ବୈଷ୍ଣବ ବିଦ୍ୟାର୍ଥୀ ବୋଲନ୍ତି କବାର, ପଞ୍ଚସଖାଙ୍କ ବିଦ୍ୟାର୍ଥୀ ବୋଲନ୍ତି କବାର, ଆହୁରି ଏକ ବାର।